May God bless you, dear. May God bless you, dear. May God bless you, dear. Tumi Masi. May God bless you. हाय फ्रेंड्स, नमस्कार। जय जगन्नाथ। मु सुजाता आपण मानक मो चैनल को स्वागत करुच्ची। आज हे 11 डिसेंबर आउ मोर जन्मदिन। तो एबे जो भिडियोटी आपण मैंने देखिले सेटा होची मोर लास्ट इयर बर्थडे रो। आमे गोवा जाइलु आउ बीच रे सेलिब्रेट करूँ। मो बर्थडे बहुत ही बढ़िया थिला। बट यही थरक किछि भी नाही सेमती पूरा किछि कह गले किछि भी सेलिब्रेट मु करिनि। कहीं ना मो हस्बैंड अभिषेक पळे जाइछन्नी पेरिस। माँ पुओ पूरा एका। तो कौन करिबा आपण मन पई गोटे स्वीट डिश बनेची आपण माने खाई नियंतु। आउ यार लिंक मु डिस्क्रिप्शन बॉक्स से दे देबी। मु ऑलरेडी बनेई सारी थिली ए मोर राखी पुनेमी व्लॉग रे। तो आपण माने भूत को विश्वास करंती कि नाही निश्चय कहिबे। तो मो हस्बैंड पळे गला परे मते पूरा टिके भूत भूत लागुतिला, डर लागुतिला। सेति पई मु मो फ्रेंड संगे रे हनुमान मंदिर आसीची। आउ देखंतो एटा होची उत्तराहली रो हनुमान मंदिर। बहुत ही सुंदर मंदिर। तापरे आमे तापरे उत्तराहली रे दर्शन कसला परे मो फ्रेंड संध्याकर जे बाप घर सेठी की आमे आसीचु मंदिर को। एठी देखंतु आमर बाल हनुमान बहुत ही सुंदर मंदिर। हनुमान मंदिर आसिकी बहुत ही बढ़िया लगला। आउ जमती कहती किसी मनरे डर थी भय थी हनुमान आमर बजरंग बाली सब दूर कर दिखती आउ पूरा आम संकट मोचन। तो बहुत ही बढ़िया लगला। आउ ये विशेल भात होता प्रसाद दे बहुत बहुत ही टेस्टी थिला। तो तापरे आमे मो फ्रेंड जो संध्याकर माँ भौणी आ भौणी झी सब देखा। तो बहुत ही भल थिला दिन टी। ओके देखा। ओके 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 आउ देखे कौन नमस्कार जय जगन्नाथ। तो एबे आमे मो फ्रेंड संध्याकर भाई को घर को आसीचु। ए बैंगलोर ही रुहंती। तो तांकर घरे एत्ते सुंदर गेंडु फूल होइथिला एत्ते मते बढ़िया लगला। से सब निजे सब मंजी पकेकी सब गच्छ लगेइचंती। तो मु तांकर गेंडु फूल नै आसिली काहेकि ना गुरुवार दिन लास्ट पाली पड़ुची पुष मास पशि जाऊँगी बोलिका दिन 10 भितर सारे पड़ो पूजा। तो मत नहीं आईली टिके भगवान माँ लक्ष्मी को टिके देवी करके। ये देखते चंपा गच्छ आउ चंपा फूल तो एत्ते बासना हुए। तो ये मो फ्रेंड संध्या को भाई सब तोलिकी दौंस आम कहले कि गच्छ नब गच्छर फूल नब आउ एंती तोलिकी दौंस। तो बहुत बढ़िया सुंदर एरिया। आउ एठी देखंतु गोटे गच्छ एटा होची माने जाकु सुगर थिबो कि डायबिटिक पेशेंट थिबे ए पत्रटी खाइले बहुत बढ़िया जल्दी माने भलो हो जाए। खट्टा खट्टा लगे आउ बहुत ही बढ़िया लगे। आपण जदि क्यार थिबो ताले खाई परिबे। मो फ्रेंड संध्या भाई घर पाखे गोटे हनुमान मंदिर थिला। तो आज आम हनुमान मंदिर ही बुली बुली सब दर्शन करुचु। तो ये पूरा खाइबापी बढ़िया आरेंजमेंट होता। तो आम टे प्रसाद खाइलु। तो ये मुझे चलत आपण मानक मोर हाउस टूर करेबी।
ମାଣବସା ଗୁରୁବାର ଦିନ ହିଁ ରେକର୍ଡ଼ିଂ କରିଥିଲି। ତ ଏଇଠି ଦେଖନ୍ତୁ ମୋ ଘର ଭିତରକୁ ମାନେ ମୁଁ ଏଣ୍ଟ୍ରି କରୁଛି, ଆଉ ଦୁଆର ମୁହଁରେ ଚିତା ପଡ଼ିଛି, ଆଉ ଏଇଟା ହେଉଛି ମେନ୍ ଡୋର। ମେନ୍ ଡୋରରେ ସବୁବେଳେ ସ୍ୱସ୍ତିକ ହେଲା କି ଓମ୍ ଗଣେଶଙ୍କର ଜଗନ୍ନାଥଙ୍କର ଏମିତି ଲଗାନ୍ତୁ, ତ ବହୁତ ଶୁଭ ମାନନ୍ତି ମେନ୍ ଡୋରକୁ। ତାପରେ ଏଇଟା ମେନ୍ ଡୋରକୁ ମୁଁ ଏମିତି ଏଣ୍ଟ୍ରି କରୁଛି। ତ ଏଇଟା ହେଉଛି ଆମର ଲିଭିଂ ରୁମ୍। ଲିଭିଂ ରୁମ୍ରେ ଗୋଟେ ସୋଫା ପଡ଼ିଛି, ଟି ପଏ, ବିନ୍ ବ୍ୟାଗ୍ ଆଉ କାର୍ପେଟ। ତାପରେ ଏଇଠି ଦେଖନ୍ତୁ ଫ୍ରଣ୍ଟରେ ଯେଉଁ ଗୋଟେ ଦିୱାନ ଭଳିଆ ଦେଖାଯାଉଛି, ସେଇଟା ସିଙ୍ଗିଲ୍ ବେଡ଼୍ ଥିଲା, ତ ମୋ ହଜବେଣ୍ଡ ତାକୁ କାଟିକି ଦିୱାନ ଭଳିଆ କରିଦେଇଛନ୍ତି। ଏଇଟା ଗୋଟେ ଶୋକେସ୍ଟା, ଆମେ ସବୁ ଫଟୋ ହେଲା କି କିଛି ସବିନଟ୍ସ ରଖୁ, ତ ଏମିତି ହିଁ। ତ ଦେଖନ୍ତୁ ସେଇଠି ଗୋଟେ କର୍ଟନ୍ ଲଗାଇଛି, ତ ଏଇଟା ହେଉଛି ବାହାରେ କେତେ ଗ୍ରୀନେରୀ ଗ୍ରୀନେରୀ, ଆଉ ଆମ ଘରଟା ପୁରା ପାହାଡ଼ ଉପରେ ହିଁ। ଏଇଠି ସବୁ ଷ୍ଟିକର ସବୁ ମୋ ହଜବେଣ୍ଡ ମାନେ ମୋ ପୁଅକୁ ଆଣିଲା ବେଳେ ମାନେ ଯେତେବେଳେ କଟକରୁ ବାଙ୍ଗାଲୋର ଆସିଲି ସବୁ ଲଗାଇଥିଲେ। ଆଉ ଏଇଟା ମୋ ଠାକୁର ଘର, ମୁଁ ପ୍ରାୟ ଟାଇମ୍ରେ ଦେଖିଥିବେ, ତ ବହୁତ ହିଁ ସୁନ୍ଦର ଲାଗେ ମୋତେ ମୋର ଠାକୁର ଘରଟି। ଆଉ ଏଇଠି ଆମର ଜଗନ୍ନାଥଙ୍କ ଚାନ୍ଦୁଆ, ବୁଦ୍ଧାଙ୍କର ଷ୍ଟିକର ମୋ ହଜବେଣ୍ଡ ଲଗାଇଛନ୍ତି, ଟିଭି, ଆକ୍ୱାରିୟମ୍, ମ୍ୟୁଜିକ୍ ସିଷ୍ଟମ୍, ଏମିତି ସବୁ। ତ ଏଇଟା ହେଉଛି କିଚେନ୍ ରୁମ୍, ଆଉ ବହୁତ ହିଁ ବଡ଼ କିଚେନ୍ ରୁମ୍ଟା। ଲେଫ୍ଟ ସାଇଡ଼୍ରେ କିଛି ଦିଆହେଇଛି ମସଲା ଡବା ସବୁ ଏମିତି ରଖିବା କରିବା ପାଇଁକା। ତାପରେ ଫ୍ରଣ୍ଟରେ ହେଉଛି ଫ୍ରିଜ୍, ଆଉ ଫ୍ରିଜ୍ ଅର୍ଗାନାଇଜେସନ୍ ପୁରା ଦେଖାଇଥିଲି ଆପଣମାନଙ୍କୁ। ଏଇଠି ଗୋଟେ ୱାର୍ଡ୍ରୋବ୍ ଭଳିଆ ହିଁ ପୁରା ଗୋଟେ ମିଳିଛି ସ୍ପେସ୍ ଗୋଟେ, ଆଉ ମୁଁ ସବୁ ଆ ଭିତରେ ରଖିଛି, ଟିକିଏ ଟିକିଏ ମେସି ମେସି ହେଇଯାଇଛି, ଯେତେ ସଜାଡ଼ିଲେ ବି ପୁଅ ତା'ର ଷ୍ଟୁଲ୍ ପକାଇକି ତା'ର ସବୁ କାଢ଼ିକୁଡ଼ି କରେ। ତ ଏଇଠି ଆମର ବେଡ଼ରୁମ୍ ମାନେ 2 BHK ଏଇଟା, ତ ଏଇଟା ଗୋଟେ ଆମର ବେଡ଼ରୁମ୍। ଆଉ ବେଡ଼ରୁମ୍ ସାଇଡ଼୍ରେ ମୁଁ ରଖିଛି ଆମର ମାଇକ୍ରୋୱେଭ୍, ଆଉ କିଛି ପାଣି ବଟଲ୍, ଆଉ ଏମିତି ଛୋଟ ମୋଟ ଜିନିଷ। ତ ଏମିତି ଛୋଟ ମୋଟ ଟିକିଏ ସିମ୍ପଲରେ ଡେକୋରେସନ୍ କରିଛି, ଯେତେ ଯାହା କଲେ ବି ଛୋଟ ଛୁଆ ଥିବ ଯଦି ପୁରା ମାନେ ଅସନା ହେବ ମାନେ ହେବ। ଟିକେ ନାକରୁ ଏମିତି ଭିଡ଼ିଓ କରିବି ବୋଲିକା ଗୁରୁବାର ପୁରା କ୍ଲିନ୍ କରିକି ରଖିଥିଲି ଚିତା ପକାଇକି। ତ ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଆଉ ହଜବେଣ୍ଡ ଟିକେ ଟିକେ ସବୁଆଡ଼େ ଯେଉଁଠି ପାଆନ୍ତି ଟିକେ ଟିକେ ଏମିତି ଷ୍ଟିକର ଲଗାଇ ଦିଅନ୍ତି, ସବୁଯାକ ସେ ଫ୍ଲିପକାର୍ଟରୁ ହିଁ ମଗାଇଥିଲେ। ତ ଏଇଟା ମୋର ବି ହଜବେଣ୍ଡ ଏମିତି ଲଗାଇଛନ୍ତି, ସିଏ ସବୁ ପ୍ରାୟ ଏମିତି ସଜାଇଛନ୍ତି। ଆଉ ଏଇଠି ଲିଭିଂ ରୁମ୍ରେ ଏମିତି ଗୋଟେ ଫଟୋ ସବୁ ଫ୍ରେମ୍ ଲଗାଇଛନ୍ତି, ଡାଇନିଂ ଟେବଲ୍ ପଡ଼ିଛି ମୋର ଟ୍ରାଇପଡ଼, ଆଉ ଏମିତି ଛୋଟ ମୋଟ ସବୁ ରଖିଛି, ସବୁ ଆଚାର ହେଲା ମିକ୍ସ ଯେଉଁ ଏମିତି ଛୋଟ ମୋଟ ଜିନିଷ। ଏଇଠି ଆମର ବେସିନ୍ଟା ହ୍ୟାଣ୍ଡୱାଶ ପାଇଁକା, ଏଇଠି ଗୋଟେ ବାଥରୁମ୍ ଆମର, ତ ଏଇଟା ଆଉ ଗୋଟେ ଗେଷ୍ଟ ରୁମ୍ ଆମେ କରିଦେଇଛୁ, ନହେଲେ ବେଶୀ ତ ଗେଷ୍ଟ ଆସନ୍ତିନି, ପୁଅର ଏମିତି ପ୍ଲେ ରୁମ୍ କରିଦେଇଛୁ, କାର୍ପେଟ୍ ଗୋଟେ ପକାଇଛି, ଆଉ ଏଇ ବେଡ଼୍ ତଳେ ପୁରା ତା'ର ହିଁ ଟଏଜ୍ ସବୁ। ତ ଏମିତି ଟିକେ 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 ଏମିତି ସଜା ହେଇଛି, ହଜବେଣ୍ଡ ବ୍ୟାଡ଼ମିଣ୍ଟନର ପୁରା ପାଗଳ। ଏଠି ଆଉ ଗୋଟେ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଆଉ ଆରଟା ଯେଉଁ ଦେଖିଲେ ସେଇଟା କମନ୍ ବାଥରୁମ୍। ତ ଆ ଭିତରେ ଯେଉଁଟା ଏଇ ରୁମ୍ ଭିତରେ ଏଇଟା ହେଉଛି ୱେଷ୍ଟର୍ଣ୍ଣ, ଆରଟା ହେଉଛି ଇଣ୍ଡିଆନ୍ ଷ୍ଟାଇଲ୍। ତ ଏମିତି ଅଳ୍ପ ଟିକେ ଭିଡ଼ିଓ କରିଛି, ସେଥିପାଇଁ ଆମ ଘର ପାଖରେ ଗୋଟେ ମେଳା ପଡ଼ିଥିଲା, ଆସିଛୁ ଦେଖିବାକୁ ସପିଂ କରିବା ପାଇଁକା। ଏମିତି ସବୁବେଳେ ହିଁ ଆମର ମାନେ କିଛି ନା କିଛି ପଡ଼ିଥାଏ, ଗୋଟେ ବଡ଼ ଫିଲ୍ଡ ଅଛି ତ ସବୁବେଳେ କିଛି ନା କିଛି ପଡ଼ିଥାଏ, ତ ଛୋଟ ଛୁଆଙ୍କ ପାଇଁ ଟାଇମ୍ ପାସ୍। ତ ଏମିତି ଟିକେ ଟିକେ ବୁଲିକି ଦେଖୁଛୁ ଟାଇମ୍ ପାସ୍ କରିବା କଥା, ଆଉ କ'ଣ ଘରେ ବସିକି କ'ଣ କରିବା କହିକି। ಏನಾಯ್ತು ಏನಾಯ್ತು
ମେଳାରୁ ଛୋଟ ମୋଟ ରବର ବ୍ୟାଣ୍ଡ କ୍ଲିପ୍ ଏମିତି ସବୁ ବାସନ୍ତୀ ପାଇଁ ଟିକେ କିଣିଲି। ତାପରେ ଆମେ ଆସିଲୁ ଖାଇବା ପାଇଁ। ଆମ ଘର ପାଖରେ ଗୋଟେ ଦେଶୀ ପରାଠା କରିକି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ବି ବହୁତ ଜାଗାରେ ଅଛି ବାଙ୍ଗାଲୋରରେ। କନକପୁରାରେ ଫାଷ୍ଟ ମୁଁ ଖାଇଥିଲି, ଏତେ ଭେରାଇଟିର ପରାଠା, ପିଜ୍ଜା ପରାଠା, କେତେ ପ୍ରକାର ସବୁ, ବହୁତ ହି ବଢ଼ିଆ ଲାଗେ। ଆଉ ଆର ଆମ୍ବିଆନ୍ସ ବି ବହୁତ ବଢ଼ିଆ ଲାଗେ, ପୁରା କାଠର ରେଷ୍ଟୁରାଣ୍ଟଟା। ଭିତରେ ବସିପାରିବି ଆଉ ବାହାରେ ବି ବଢ଼ିଆ ଟେବଲ୍ ଚେୟାର ପକାଇ ଦେଇଛନ୍ତି, ଆଉ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ଏସ୍ପେସିଆଲି ଯାର ଛୋଟ ଛୁଆ ଥିବ, ଖେଳାଖେଳି କରିବା ପାଇଁକା ବହୁତ ବଢ଼ିଆ। ଆଉ ପୁରା ମେନ୍ ରୋଡ୍ ଉପରେ ତ ପବନ ବି ଦେଉଥାଏ। ଆମେ ବହୁତ ଥର ଏଇ ଜାଗାକୁ ଆସିଛୁ ଆଉ ଖାଇବା ବହୁତ ଭଲ, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଏମିତି ସିମ୍ପଲରେ ମୋର ଜନ୍ମଦିନ ପାଳନ କଲି। ପୁଅ ପାଇଁକା ଟିକେ ଖୁସି କରିବା ପାଇଁ, ସେ ଘରେ ପୁରା ବୋର୍ ହେଇଯାଉଛି କହିକି ଆମେ ମା ପୁଅ ସବୁବେଳେ କୁଆଡ଼େ ନା କୁଆଡ଼େ ଟିକେ ବୁଲିବାକୁ ପଳାଉଛୁ। ତାକୁ ଟିକେ ବୁଲେଇ ଦେଲେ, ଖେଳେଇ ଦେଲେ ତା'ର ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଆଉ ମୋ ପାଇଁକା ସେ ପୁରା ବଢ଼ିଆ ତା'ର କାର୍ରେ କେକ୍ ବନେଇଛି, ଆଉ କହୁଛି ମମ୍ ମୁଁ ତୋ ପାଇଁକା ବଢ଼ିଆ ବାର୍ଥଡ଼େ କେକ୍ ବନେଇଛି, ଆଉ ଗିଫ୍ଟ ବି ରଖିଛି। ତ ବହୁତ ଖୁସି ଲାଗେ ଏମିତି ଦେଖିକି। ଏଇଠି ଦେଖନ୍ତୁ ଗୋଟେ ଶାଢ଼ୀ, ମୁଁ ଯେଉଁ ବାସନ୍ତୀର ମାଆ ଗୌରମା ପାଇଁକା ଆଣିଛି। ଆଉ ପ୍ରତିବର୍ଷ ଯେତେଟା ବି ପଡ଼େ, ଲକ୍ଷ୍ମୀ ପୂଜା ପଡ଼େ, ସୁଦଶପତ ହଉ କି ମାଣବସା ହଉ, ମୁଁ ଦିଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି 11 ଡିସେମ୍ବର ଆଉ ମୋର ଜନ୍ମଦିନ। ସୋ ହାପି ବର୍ଥଡେ ଟୁ ମି। ପୁଅ କମ୍ୟୁନିଟି ଟାଇପ୍ରେ ଗୋଟେ ଫଟୋ ଛାଡ଼ିଥିଲି, ପୁଅ ତା'ର କାର୍ରେ ସବୁ ଟଏସ୍ରେ ସବୁ ମୋ ପାଇଁକା ଗୋଟେ କେକ୍ ବନେଇଥିଲା। ଆଉ ବେଶୀ କିଛି ମୁଁ ଏଇ ବର୍ଷ କରୁନି, କାହିଁକିନା ଅଭିଷେକ ପଳେଇ ଯାଇଛନ୍ତି ଫ୍ରାନ୍ସ। ଆଉ ଏ ବାର୍ଥଡେ ଗୋଟେ ଜନ୍ମଦିନ ଗୋଟେ ଏମିତିଆ ଗୋଟେ ଦିବସ, ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ବର୍ଷକୁ ଥରେ ଗୋଟେ ବାର୍ଥଡେ ଆସିବ, ଆଉ ସିଏ ପୁଣି ଆମ ନିଜ ପାଇଁକା ଗୋଟେ ନିଜର ଡେ ସଜ ହେବା, ବୁଲାବୁଲି, ମଜା, ଖିଆ ପିଆ, ପାର୍ଟି। ତ ଏରୁ ମୁଁ ମୋର କିଛି ମେମୋରି ସେୟାର କରିବି। ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସତ କହିବାକୁ ଗଲେ ଆମ ଘରେ ଆମେ କେବେ ଜନ୍ମଦିନ ପାଳନ କରୁନା, କାହାର ବି ଆମର ଛୁଆମାନଙ୍କର ଜନ୍ମଦିନ ପାଳନ ହେଇନି। ଆମର ଜଏଣ୍ଟ ଫ୍ୟାମିଲି ଥିଲା, ମାନେ ଆମେ ପାଞ୍ଚ ଭାଇ ଭଉଣୀ, ପୁଣି ଦାଦାଙ୍କର ଛୁଆ, କାକାଙ୍କର ଛୁଆ, ଏମିତି ସବୁ। ତ ଏତେ ଜଣରେ ସତ କଥା କହିବାକୁ ଗଲେ ସେତେବେଳେ ଟଙ୍କା ହିଁ ନଥାଏ କି ଏତେ କ'ଣ କେକ୍ କାଟିବ, ଛୁଆ ମାନେ ଡାକିବ, ପୁଣି ବାର୍ଥଡେରେ ଏତେ ସବୁ ଖାଇବା ପିଇବା କରିବ, ଏଇ କଥା ସେ କରିବ। ସତ କଥା ଆମର କେବେ ବି ଆମେ ଏମିତି ଜନ୍ମଦିନ ଘରେ କେବେ ପାଳନ କରିନଥିଲୁ ଯେତେବେଳେ ସ୍କୁଲରେ ଆମେ ପଢ଼ୁଥିଲୁ। ଆଉ ସେଥିପାଇଁ ଛୋଟବେଳେ ଆମେ ଭାଇ ଭଉଣୀ ସବୁ ମିଶିକି ନିଜର ଦଶହରା ବକ୍ସିସ୍ ଯେତେବେଳେ ମିଳେ, ପକେଟ୍ ମନି ଆମର ଜମା ହେଇଥାଏ କି କିଏ ଘରକୁ ଗେଷ୍ଟ ଆସିଲେ ଟଙ୍କା ଦିଅନ୍ତି ମାମୁଁ, ଏଇ ସେମିତି। ତ ସେଇଥିରେ ଟଙ୍କା ବଞ୍ଚେଇ ବଞ୍ଚେଇ 25 ଟଙ୍କା, 30 ଟଙ୍କା, 15 ଟଙ୍କା ଏମିତିର ପେଷ୍ଟ୍ରି କେକ୍ ଆମେ ଆଣିକି ତାକୁ କାଟିକି ସେଲିବ୍ରେଟ୍ କରୁ। ମାନେ ମୁଁ କହୁଛି ଆମ ସ୍କୁଲରେ ପଢ଼ିଲା ବେଳେ କେତେ ବର୍ଷ ତଳର କଥା, ଆଉ ଏବେ ଦେଖନ୍ତୁ ଆମ ପାଖରେ ଏତେ ଟଙ୍କା ଥାଇକି ବି ମାନେ ଏବେ ଫ୍ୟାସନ୍ରେ ଗୋଟେ ପ୍ଲେଟ୍ରେ ପେଷ୍ଟ୍ରି ଥୋଇ ଦେଉଛନ୍ତି, ହାପି ବାର୍ଥଡେ, ହାପି ଆନିଭର୍ସରି ଏମିତି ଲେଖିକି କଟ୍ କରୁଛନ୍ତି। ମାନେ ଆମେ ସେତେବେଳେ ଆମେ ଟଙ୍କା ନଥିଲା ଭାବିକି ଆମେ ଏମିତି ପେଷ୍ଟ୍ରି କିଣୁଥିଲୁ, କେକ୍ କିଣିବା ପାଇଁ ଟଙ୍କା ନଥିଲା, ଏବେ ଆମେ ସେମିତି କରୁଛୁ। ତ ମାନେ ଲାଗେ କେମିତି ସବୁ ଟାଇମ୍ ସାଙ୍ଗରେ କେମିତି ଚେଞ୍ଜ ହେଇଯାଉଛି।
ଆଉ ସେମିତି ତାପରେ ଯେତେବେଳେ ମୁଁ ବିଟେକ୍ ପଢ଼ିଲି ହଷ୍ଟେଲରେ ରହିଲି, ହଷ୍ଟେଲରେ ଯେମିତି ହେଲେ ବି ମୋଠୁ ଯଦି କିଏ ସାନ ଥିବେ କି କ'ଣ, ତ ସବୁବେଳେ ଗୋଟେ ହଷ୍ଟେଲ ଲାଇଫ ଏକ୍ସପିରିଏନ୍ସ କରିବା କଥା। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ କହିବି କି ଯେମିତି ହେଲେ ବି ଲାଇଫରେ ଥରେ ହଷ୍ଟେଲରେ ରହିବା କଥା। ହଷ୍ଟେଲ ଲାଇଫ ହେଉଛି ଲାଇଫର ସବୁଠୁ ବେଷ୍ଟ ପାର୍ଟ। ଆଉ ଆମେ ଯେତେବେଳେ ହଷ୍ଟେଲ ରହୁଥିଲୁ ଆମର ବ୍ଲକମେଣ୍ଟସ୍ ସବୁ ମିଶିକି ବର୍ଥଡ଼େ ସେଲିବ୍ରେସନ କରୁଥିଲୁ। ସବୁ ପକେଟ୍ ମନି ଯେମିତି ଜମେଇ ଜମେଇକି କେକ୍ କଣା ହୁଏ, ଆଉ ରାତି ସାରା ଯାହାର ବାର୍ଥଡ଼େ ଥିବ ତାକୁ ରୁମ୍ରୁ ବାହାର କରାଯାଇଯିବ। ଘର ପୁରା ରୁମ୍ ସବୁ ଡେକୋରେସନ୍ ହେଇକି ଆମେ ତ 3 ଜଣ 2 ଜଣ ଏମିତି ସବୁ ରୁମ୍ରେ ରହୁଥିଲୁ, ତ ସବୁ ବେଲୁନ୍ ବେଲୁନ୍ରେ ସଜେଇଥିବେ। ସେଇଥିରେ ପୁଣି ପକେଟ୍ ମନି ବଞ୍ଚେଇକି 300 ରୁପିଜ୍ର ମୋ ମନ ଅଛି ସେତେବେଳେ ସୁଟ୍ ପିସ୍ ଦିଆ ହୁଏ। ତ ଆଜି ହେଉଛି ମୋ ବାର୍ଥଡ଼େ। ଆଉ 12ରେ ହେଉଛି ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ନିଧି ବିହାରରୁ, ତାର ବାର୍ଥଡ଼େ। ତ ଆମେ ଆମର ବ୍ଲକରେ ବିଟେକ୍ରେ ଥିଲାବେଳେ ହଷ୍ଟେଲରେ ପୁରା ବ୍ୟାକ୍ ଟୁ ବ୍ୟାକ୍ 2 ଦିନ ପୁରା ଆମର ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ। ତାପରେ ଆମେ ଆମେ ନେଇକି ତାପରେ ଯେତେବେଳେ ଯେହେତୁ ମୁଁ ପୁରୀରେ ଇଞ୍ଜିନିୟରିଂ କରୁଥିଲି, ଆମେ ତାପରେ ସନ୍ଡେ ଯେଉଁ ମାନେ ସନ୍ଡେ ଆସିବ ସେଦିନ ଆମେ ସବୁ ସମସ୍ତଙ୍କୁ ନେଇକି ହୋଟେଲରେ ପାର୍ଟି ଦେବୁ, ସେ ବି ପୁଣି ପକେଟ୍ ମନିରେ। ତାପରେ ତ ମ୍ୟାରେଜ୍ ହେଇଗଲା। ଆଉ ମୋର ହଜବେଣ୍ଡ ଅଭିଷେକ ପୁରା ଗ୍ରାଣ୍ଡରେ ହିଁ ପୁରା ମୋ ବାର୍ଥଡ଼େ ସେଲିବ୍ରେସନ୍ କରନ୍ତି। କାହାର ହଉ ନ ହଉ ମୋର ଯେମିତି ହେଲେ ବି ହେବ, କେକ୍ ଅଣା ହେବ, ଫୁଲ ଅଣା ହେବ, କୁଆଡ଼େ ଆମେ ଟ୍ରିପ୍ ଯାଉ, କାର୍ଡ଼ସ୍ ଗିଫ୍ଟସ୍ ଏତେ ଆସେ। ଆଉ ତା ଦେହରେ ପୁଣି ଫଟୋ ସେକ୍ସନ୍ ଚାଲିବ ଚାଲିବ, ନୂଆ ଡ୍ରେସ୍ ଆସିଥିବ ନା ଏଇ ପୋଜ୍ ସେଇ ପୋଜ୍ ସେଇ ପୋଜ୍ ବାପରେ। ତ ଆଜି ମୁଁ ଅଭିଷେକକୁ ବହୁତ ମିସ୍ କରୁଛି, କାହିଁକିନା ସେ ଯେମିତି କହିଲି କି ଲାଷ୍ଟ ଇୟର୍ ଆମେ ଯାଇଥିଲୁ ଗୋଆ, ବହୁତ ହିଁ ମଜା କରିଥିଲୁ ମୋର ଅପା ଫ୍ୟାମିଲି ଆଉ ଆମେ। ତ କ'ଣ କରିବା, ପୁଅ କିନ୍ତୁ ମୋର ବହୁତ ସପୋର୍ଟିଭ ଆଉ ସେ ବହୁତ ସପୋର୍ଟ କରୁଛି। ତ ମା ପୁଅ ଆମେ ଟିକେ ଟିକେ ବୁଲୁଛୁ ଏମିତି, ତ ଏବେ ବି ଆମେ ବୁଲିବାଲିକି ଆସିଲୁ ଖାଇ ପିଇକି ଯା ଶୋଇପଡ଼ିଲା। ଭାବିଲି ଲାଇଭ୍ରେ ଆସିବି କଥା ହେବି, ତାପରେ ଭାବିଲି ଏ ଫାର୍ଷ୍ଟ ଟାଇମ୍ ଲାଇଭ୍ ଆସିବି, ଆଉ ଯଦି କିଏ ଲାଇଭ୍ରେ ଆସିବେନି ମାନେ ମୋର କେବେ ଏକ୍ସପିରିଏନ୍ସ ନାହିଁ ନା ଲାଇଭ୍ରେ କେମିତି ଆସିବ କ'ଣ। ଯେହେତୁ ମୋର 1K କମ୍ପ୍ଲିଟ୍ ହେଲା ତ ମୋତେ କମ୍ୟୁନିଟି ଟ୍ୟାବ୍ ଆଉ ଲାଇଭ୍ ଅପସନ୍ ଆସିଲା, କିନ୍ତୁ ଲାଇଭ୍ ଲାଇଭ୍ ତ ମୋତେ ଲାଗୁଛି 1K ନହେଲେ ବି ଆସିଯାଏ ବୋଧେ। କିନ୍ତୁ ମୁଁ ଭାବିଥିଲି କି 1K ହେଲା ପରେ ଗୋଟେ କିଛି ସ୍ପେଶିଆଲ ଅକେଜନ୍ରେ ଲାଇଭ୍ ଆସିବି, ଆଉ ଆଜି ହିଁ ଭାବିଥିଲି କି ବର୍ଥଡ଼େରେ ଆସିବି, ଜନ୍ମଦିନରେ ଲାଇଭ୍ ଆସିବି। ଆଉ ତାପରେ ଭାବିଲି ମୁଁ ଲାଇଭ୍ ଆସିଯିବି, ଯଦି କେହି ଲାଇଭ୍ରେ ଅନଲାଇନ୍ ଆସିଲେନି ଆଉ ଯଦି ମୋତେ କେହି ୱିସ୍ କଲେନି ମୋ ସାଙ୍ଗେ କେହି କଥା ହେଲେନି, ଭାବିକି ମୁଁ ନାଇଁ ସହଜେ ତ ମନ ଦୁଃଖ ମାନେ ଏକା ଆମେ ମା ପୁଅ ଅଛୁ, ତା ଦେହରେ ପୁଣି ଯଦି କେହି ନ ଆସିଲେ ୱିସ୍ ନ କଲେ ତାହେଲେ ଆହୁରି ଖରାପ ଲାଗିବ ଭାବିକି। ତ ଦେଖିବା ଆପଣମାନେ ଯଦି କହିବେ କି ଲାଇଭ୍ ଆସନ୍ତୁ କି କିଛି, ମୁଁ ଯାହା ମାନେ ମୁଁ ଏଫର୍ଟ ଯେତେ ଦେବା କଥା, ମାନେ ପୁଅର ବି ଟିକେ ଦେହ ଖରାପ ହେଇଯାଇଥିଲା, ବାଙ୍ଗଲୋରରେ ବହୁତ ଥଣ୍ଡା ବୁଲାବୁଲି କରିଥିଲୁ, ତ ସେଥିରେ ବି ମୁଁ ଟାଇମ୍ କାଢ଼ିକି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଯଦି କିଛି କମେଣ୍ଟ କରିକି ଜଣାନ୍ତେ, ବ୍ୟାଡ୍ କମେଣ୍ଟ ଦେଲେ ବି ନୋ ପ୍ରୋବ୍ଲେମ୍, ଆପଣମାନେ ସେଇଟା ମୁଁ ଗୋଟେ ସଜେସନ୍ ଟାଇପ୍ର ମାନେ ମୁଁ ନେଇପାରିବି କି ଆପଣମାନେ ମୋତେ ଏମିତି କହିବେ ଏମିତି କର ସେମିତି କର କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ସେମିତି ମୁଁ ଆଗକୁ ତା ଉପରେ କାମ କରିପାରିବି। ତ ଏମିତିକି ମୋର ଜନ୍ମଦିନ ଥିଲା, ଏବେ ରାତି ହେଇଗଲାଣି 10ଟା। ଆଉ ଡିନର ଯିବାର ପ୍ଲାନ୍ ଥିଲା, ଆକ୍ଚୁଆଲି ଅଭିଷେକ ମୋତେ କହିଲେ କି ମୁଁ କ୍ୟାବ୍ ବୁକ୍ କରିଦେଉଛି, ତମେ ମାନେ ଗୋଟେ ଭଲ ମନ୍ତ୍ରୀ ମହଲ ହେଲା ମେମ୍ଜି ରୋଡ଼ ଯାଇକି ମା ପୁଅ ପୁରା ବୁଲି ବାଲିକି ଖାଇ ପିଇ ଫିଲ୍ମ ଦେଖି ସପିଂ କରି ପୁରା ଏନ୍ଜୟ କରିକି ଆସ। କିନ୍ତୁ ଇଚ୍ଛା ହେଲାନି, କ'ଣ ପୁଅର ବି ସ୍କୁଲ ଥିଲା ଆଉ ଦେହ ଟିକେ ବି ଭଲ ନାହିଁ, ଥଣ୍ଡା ବି ବାଙ୍ଗଲୋରରେ ବହୁତ ପଡ଼ୁଛି, କ'ଣ ଯିବୁ କହିକି। ତ ମୋର ପେଣ୍ଡିଂ ରହିଲା, ଯେତେବେଳେ ମୋ ହଜବେଣ୍ଡ ଆସିବେ ମାନେ ମୁଁ ସବୁଯାକ ସବୁ କରିବି। ବାର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ନ୍ୟୁ ଇୟର, ଖ୍ରୀଷ୍ଟମାସ, 31st ନାଇଟ୍, ସବୁଯାକ ମୁଁ କହିଛି ପୁରା ଗ୍ରାଣ୍ଡରେ ମୁଁ ସେଲିବ୍ରେସନ୍ କରିବି। ତ ମୋର ବାର୍ଥଡ଼େରେ ୟୁଟ୍ୟୁବରେ ମୋତେ କେହି ୱିସ୍ କଲେନି, ମେ ବି କମ୍ୟୁନିଟି ଟ୍ୟାବ୍ରୁ ଜାଣିପାରିନଥିବେ କି କ'ଣ, ବଟ୍ ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ବହୁତ ବହୁତ ହିଁ ମୋର ୱେଲ୍ ୱିସର୍ସ ମାନେ ଫ୍ରେଣ୍ଡସ୍
ରିଲେଟିଭ୍ସ ଫ୍ୟାମିଲି ମେମ୍ବର୍ସ ସବୁ ବହୁତ ବହୁତ ସାରା ୱିଶ୍ କରିଥିଲେ, ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ କହୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ। ତ ସମସ୍ତଙ୍କର ଗୋଟେ ଗୋଟେ ୱିଶ୍ ମୋ ପାଇଁ ଯେମିତି ବ୍ଲେସିଂସ୍ ଭଳିଆ କାମ ଦେଲା, ଆଉ ଏଇ ଗୋଟେ ଦିନ ହିଁ ଆମେ ୱେଟ୍ କରିଥାଉ କି ଜନ୍ମଦିନରେ ସବୁ ୱିଶ୍ କରିବେ ଏମିତି, କାହିଁକିନା ସେ ଗୋଟେ ଦିନ ହିଁ ଆମର ନିଜର ହିଁ ଦିନ ଥାଏ। ତ ବହୁତ ଭଲ ଲାଗିଲା ଆଉ ବହୁତ ହିଁ ଖୁସି ଲାଗିଲା, କ'ଣ କହିବି, ବହୁତ ଖୁସି ଲାଗୁଛି। ତ ଆଜି ମୋ ଜନ୍ମଦିନରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଆକ୍ଚୁଆଲି ଶାଢ଼ୀ ଆଉ ଡ୍ରେସ୍ ଦୁଇ ତିନିଟା ଥିଲା, କନଫ୍ୟୁଜ୍ ହେଇଗଲି କି କ'ଣ ପିନ୍ଧିବି କହିକି। ଆଉ ବ୍ଲାକ୍ ଆଣ୍ଡ ରେଡ୍ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ମୋର କେମିତି ମୋ ବାର୍ଥଡେ ଡ୍ରେସ୍ ଲାଗିଲା ମୋତେ ନିଶ୍ଚୟ କହିବି, ଆଉ ଗେସ୍ କରି କହିବେ କି କେତେ ହେଇଥିବ। ତ ଏମିତି ଠିକ୍ ଅଛି, ଆଶା କରି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର୍ କରିପାରିବେ, ଆଉ ଯଦି ଭଲ ଲାଗିବ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଆଉ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ, ଟେକ୍ କେୟାର।